ଦେଖନ୍ତୁ ମୋ ଚକୋଲେଟ୍ ଦେଖନ୍ତୁ ଏଇଠିକି ଦେଖନ୍ତୁ ଏଇଠି ମୋ ଚକୋଲେଟ୍ ମୁଁ ଦେଖନ୍ତୁ ଏଇଠି ମମ୍ମି ଏଇଠି ମୁଁ ଚକୋଲେଟ୍ ଖାଉଛି ଆଉ ଚିକେନ୍ ତରକାରୀ ଆଉ ରୁଟି ଏବେ ମୁଁ ଖାଉଛି ଯେମିତି ଲାଗୁଛି ଖାଇବି ବଢ଼ିଆ ଲାଗୁଛି ଏବେ ମୁଁ ଟିକେ ଚକୋଲେଟ୍ ଖାଇଦେବି ଏବେ ତୁମେ ଲାଇକ୍ କରିଦିଅ ସେୟାର କରିଦିଅ ମୋ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିଦିଅ ମୋ ମା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ କେମିତି ଲାଗୁଛି ଟିକେ ଖାଇକି ଦେଖାଉଛି ଆଉ ଟିକେ ଖାଇକି ଦେଖାଲୋ ସାଙ୍ଗମାନେ जल्दी खा फोटो में खाऊ ବଢ଼ିଆ ଚିକେନ୍ ଗୋଟେ ଖାଏ ହାତ ଗୁଲି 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 ଗୋଟେ ହାତର এই দেখো তা নখ পড়ে গেল ଏବେ ଦେଖନ୍ତୁ ଆପଣ କରିଦେଲି